ସୋ କେମିତି ଅଛନ୍ତି ଫ୍ରେଣ୍ଡସ୍, ଆଉ ଏକ ଭିଡ଼ିଓରେ ସ୍ୱାଗତ। ତ ଫଟାଫଟ ଆଜି ଆମେ କ'ଣ କରିବା, ନୂଆ ଗୀତ ତିଆରି କରିବା। ତ ବର୍ତ୍ତମାନ ମୁଁ କିଛି ଏଇ ଦେଖନ୍ତୁ, ମୁଁ ଗୋଟେ ଟ୍ରାକ୍ ଆଣିଛି ଯେଉଁଟାକୁ କପି କରିବା। ଇନଡାଇରେକ୍ଟଲି ମୁଁ ସତ କହିଦେଉଛି, ଗୀତଟାକୁ ଆମେ କପି କରିବା, କିନ୍ତୁ କପି ମାନେ ଏମିତି କପି ନୁହଁ ଯେମିତି ପୁରା କପି କରିକି ବାଡ଼େଇଦେବା। କପି କରିକି ହିଁ ବାଡ଼େଇବା, କିନ୍ତୁ ଟିକେ ଅଲଗା ହବ, ବହୁତ ଡିଫରେଣ୍ଟ ହବ, ବହୁତ ଭଲ ହବ, ଯେମିତି କେହି ବି ଶୁଣିନାହାନ୍ତି ଓଡ଼ିଶାରେ। ତ ମୁଁ ଶୁଣେଇଦେଉଛି, କପି କରିବା ତ ଆମ ଓଡ଼ିଶାବାସୀଙ୍କ ରକ୍ତରେ ଅଛି। ସାଉଣ୍ଡଟା ଆସୁନି ତ ଏଇ ଗୀତଟାକୁ ମୁଁ ବନଉଛି କପି କରିକି, ଆପଣ କେହି ଧରି ପାରିବେନି, ହେଲା, ଟେନସନ ନିଅନ୍ତୁ। ଗୋଟେ ମୁଣ୍ଡକୁ ଆଇଡିଆ ଆସୁଛି, ଗୋଟେ ଗୀତଟାକୁ ମୁଁ ଗାଇବି ଟିକେ ମୋ ଷ୍ଟାଇଲରେ, ମାନେ ଅଲଗା ବନେଇବା କେମିତି, ଯେମିତି ମୁଁ ଓଡ଼ିଆ ପୁଅ ଭାରି ସ୍ୱାଭିମାନୀ, ଧନରେ କରିବ ମନରେ ମୁଁ ଧନୀ, ମୋର ପଖାଳ ପାଣିକୁ ବନ୍ଦେ, ମୋର ବାଇକ ଠାଣିକୁ ବନ୍ଦେ, ସଞ୍ଜବେଳେ ଥିବି ମୋର ପୁରାଣ ପୋଥିକୁ ବନ୍ଦେ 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 ଉତ୍କଳ ଜନନୀ। ଏଇ ଗୀତଟାକୁ ଆମେ ବନେଇବା ଆମ ଷ୍ଟାଇଲରେ, ହେଲା, ଯେମିତି ମୁଁ ଓଡ଼ିଆ ପୁଅ ଭାରି ସ୍ୱାଭିମାନୀ, ଧନରେ ମୁଁ ଗରିବ ମନରେ ମୁଁ ଧନୀ, ଶୁଣ ତାପରେ କଣ ଥିଲା, ମୋର ପଖାଳ ପାଣିକୁ ବନ୍ଦେ, ପାଇ ଖଟାଣିକୁ ବନ୍ଦେ, ସଞ୍ଜ ଆଳତିକୁ ବନ୍ଦେ ବନ୍ଦେ ହୋ ବନ୍ଦେ ବନ୍ଦେ ଉତ୍କଳ ଜନନୀ। ହାଏ, ଗୋଟେ ନୂଆ ପ୍ରୟାସ କୌଣସି ଗୀତକୁ କୌଣସି କରିବା ପାଇଁ, କିନ୍ତୁ ଠିକ ଅଛି। ତ ଏଇ ଗୀତଟାକୁ ମୁଁ ଆଜି ତିଆରି କରୁଛି, ଫାର୍ଷ୍ଟ ମୁଁ ଏହାର ଲିରିକ୍ସ ବି ଲେଖି ସାରିଛି, ତ ଆକୁ ମୁଁ ଗାଇବି ଏବେ। ଗାଇଲା ପରେ ସବୁ ଟ୍ରାକ୍ ବନେଇକି ତାକୁ ଅପଲୋଡ କରିବା, କଭର ସଙ୍ଗ ରେକର୍ଡିଂ କରିକି ଆଉ। ତ ଆଉ ଗୋଟେ ପେଣ୍ଡିଂ, ଯେତିକ କଭର ମାନେ ଯେତିକ ବି ବ୍ୟାନରରେ ମ୍ୟୁଜିକ୍ ଅଛି ମୋର, ମାନେ ପୋଷ୍ଟରରେ ଥିବ ଗୀତ ବାଜୁଥିବ, ତାକୁ ମୁଁ ଭାବୁଛି ଏମିତି ମାନେ ବନେଇବି। ଇଏଟା କ'ଣ କହୁଥିଲି, ଷ୍ଟୁଡ଼ିଓ ଭର୍ଜନ ତିଆରି କରିବା, ତିଆରି କରିକି ଯେତେ ଶୀଘ୍ର ହବ ମ୍ୟୁଜିକ୍ ଚ୍ୟାନେଲରେ ଖାଲି ଅପଲୋଡ କରି ଚାଲିବା। କାରଣ ଜିନ୍ଦେଗୀ ଆପଣମାନେ ଜାଣିଛନ୍ତି, ଜିନ୍ଦେଗୀ ବେଶୀ ଦିନ ନୁହଁ ଦୁନିଆରେ। ତ କିଛି ଗୋଟେ କାମ କରିଚାଲ, ତାପରେ ଯାହା ହବ ସେଟା ଆମର ଭଗବାନ ଦେଖିବେ ଆଉ, ଜଗନ୍ନାଥ ଦେଖିବେ। ତ ଏବେ ଆମେ ଯିବା, ବାଏ ବାଏ। ସୋ ହେ ଫ୍ରେଣ୍ଡସ୍, ସୋ ଫାଇନାଲି ଆମର ଡମି ଭୋକାଲ ରେକର୍ଡ ହେଇଗଲା। ଗୀତଟା ବହୁତ ହି ବହୁତ ସ୍ମୁଥ ଆଉ ବହୁତ ସରଳ ହେଇଛି। ଏତେ ସରଳ ଗୀତ ମୁଁ ଆଗରୁ ବୋଧେ ମୁଁ ଗାଇନି, ଛୁଆବେଳେ ଗାଇଥିବି, ଛୋଟ ଛୁଆ ବୋଲି ତ ଏଇ 2-3 ବର୍ଷ ତଳେ, ମାନେ ଯେତେବେଳେ ଶିଖିନଥିଲି ସେ ସମୟରେ ଗାଉଥିବି, କିନ୍ତୁ ଏବେ ମୁଁ ଶିଖିଲା ପରେ ଗାଇନି। ସେ ଗୀତଟା ବନେଇବି, ଆପଣମାନେ ନିଶ୍ଚିନ୍ତ ଶୁଣିବେ ଗୀତଟା, ଆଉ ନିଜ ଫିଲ୍ରେ ଶୁଣିବେ, କିଛି ବି ଏଥିରେ ରିଷ୍ଟ୍ରିକ୍ସନ୍ ନାହିଁ। ମାନେ ଗୀତଟା କ'ଣ ମୁଁ କହୁଛି, ମୋ ମୁଣ୍ଡ କାମ ଗୀତଟା ବହୁତ ହି ଭଲ ହେବ। ତ ମୁଁ ଏଠି ଶୁଣେଇ ଦେଉଛି ଟିକେ ଗାଇକି, ଖାଲି ନାରେ ନାରେ କରିଦେବି, ପବ୍ଲିକ୍ କରିବାନି ଗୀତଟା। ନରେ ନରେ ନା ନରେ ନା ନା ନରେ ନା ନା ନରେ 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 ନା ନା ନରେ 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 ନା ନା ନରେ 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 ରା ରେ ରା ବହୁତ ନର୍ମାଲ ଗୀତ। ନାରେ ନାରେ ନାରା ହୋ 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 ହୋ। ତ ଆମେ ଏବେ ଆରେଞ୍ଜମେଣ୍ଟ କରିବା। ତ ଆଜି ପାଇଁ ଏତିକି, ଆଉ ଏକ ଭିଡ଼ିଓରେ ଦେଖା ହବ। ତ ବାଏ ବାଏ, ଗୁଡ଼ ନାଇଟ୍। କେତେ ଟାଇମ୍ ହେଇଗଲା କେଜାଣି, ଟାଇମ୍ ତ ବର୍ତ୍ତମାନ 9:30 ହେଇଯାଇଛି। ତ ଦେଖା ହବ ଆଉ ଏକ ଭିଡ଼ିଓରେ, ବାଏ ବାଏ। ଚ୍ୟାନେଲଟିକୁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଆମର ସବସ୍କ୍ରାଇବର ନିହାତି ଗ୍ରୋ କରିବା, କାରଣ ଏବେ ପ୍ରୋଜେକ୍ଟ ଚାଲିଥିଲା, ସେଥିପାଇଁ ଆମେ କିଛି କରିପାରୁନଥିଲେ। ତ ଏବେ ଖାଲି ଭିଡ଼ିଓ ଛାଡ଼ିବା, ବଢ଼ିଆ ବଢ଼ିଆ ଭିଡ଼ିଓ ସବୁ ଆସିବ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯିଏ ବି ନୂଆ ଆସିଛନ୍ତି ପ୍ଲିଜ୍।